ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ତ ଆଜି କ'ଣ ତ ଆପଣମାନେ ଜାଣିଥିବେ। ତ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣମୀ। ତ ସେଇ ଦେବସ୍ନାନ ପୂର୍ଣ୍ଣମୀରେ ମୁଁ ମୋ ଘର ଠାକୁର ପୂଜା ଆରମ୍ଭ କଲି ସକାଳୁ। ତ ଦେଖନ୍ତୁ, ମୋ ପୂଜା ଆରମ୍ଭ ହେଲା। ପ୍ରଥମେ ପ୍ରଥମେ ମୋ ଠାକୁର ପୂଜାର କେମିତି କ'ଣ, କେଉଁଠୁ ଆରମ୍ଭ କରୁଛି, କେମିତି କ'ଣ କରୁଛି, ଆପଣମାନେ ଦେଖନ୍ତୁ। ପ୍ରଥମେ ମୁଁ ଠାକୁର ଘର ଖୋଲିକି ଠାକୁରଙ୍କ ମୁଣ୍ଡରେ ଥିବା ସବୁ ବାସି ଫୁଲ ଗୁରାକ କାଢ଼ିଦେଲି। ଗୋଟିଏ ମୁଣ୍ଡ ସବୁ ଫୁଲ କାଢ଼ିଲି। ଫୁଲ କାଢ଼ି ସାରିକି ଯୋଡ଼େ ମାନେ ଫୁଲ କାଢ଼ିକି ପୂଜା କଲି। ତାପରେ ମୁଁ ପ୍ରଥମେ ମାନେ ଦେଖନ୍ତୁ, ଏଠି ଦୁଇଟା କପଡ଼ା ମୋର। ଗୋଟେ ହେଲା ଠାକୁରଙ୍କ ପୋଛା ଆଉ ଗୋଟେ ହେଲା ଘର ପୋଛା। ସବୁବେଳେ ମୋର ଦୁଇଟା କପଡ଼ା ରଖେ। ମୁଁ ଠାକୁରଙ୍କ ଫଟୋ ଫଟୋ ଆଗ ପୋଛା ପୋଛି ସବୁ କରିଦେଲି। ଯେହେତୁ ଆଜି ପ୍ରଭୁ ଜଗନ୍ନାଥଙ୍କର ଦେବସ୍ନାନ, ଆଜି ହିଁ ଠାକୁର ଗୋଟେ ଦିନ ଗାଧୋଇବେ, ତାପରେ ଅଣସର ଘରେ ରହିଯିବେ ଠାକୁର। ତ ତେଣୁକରି ଆମେ ତ ସେମିତି କରିବାନି। ତ ଠାକୁରଙ୍କୁ ନ ପୂଜା କରି ତାଙ୍କ ଉପରେ ଗୋଟେ କପଡ଼ା ଘୋଡ଼େଇ ଦେବା ଯାହା ଅଛି। ତ ତେଣୁକରି ମୁଁ ମୋର ପୂଜାଟି ଆଜି ଆରମ୍ଭ କରିଛି। ଆପଣମାନଙ୍କୁ ଯଦି ମୋ ପୂଜାର ସିଷ୍ଟମେଟିକ୍ ଲାଇନ୍ ବାଇ ଲାଇନ୍ ସବୁ ଠିକ୍ ଠାକ୍ ଲାଗିବ, ତ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କେମିତି ଦେଖନ୍ତୁ, ମୋ ଠାକୁର ଘରେ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ତ ସବୁବେଳେ ସକାଳ ଆଗ ଠାକୁର ପୂଜାଠୁ ଆରମ୍ଭ। ଠାକୁର ପୂଜିବି, ତାପରେ ଯାହା କରିବି। ତ ଯେହେତୁ ଆଜି ଦେବସ୍ନାନ ପୂର୍ଣ୍ଣମୀ, ତ ଟିକେ ଜଲ୍ଦି ପୂଜା ପୂଜି, ଠାକୁରଙ୍କର ଗାଧୁଆ ପାଧୁଆ ହେବ। ତ ମୁଁ ସବୁବେଳେ ଏମିତି ଠାକୁରଙ୍କର ସବୁ ଫଟୋ ଫଟୋ ପୂଜା ପୂଜି କରିଦିଏ। ମାନେ ପୋଛା ପୋଛି ସବୁଦିନ ମୋର ଠାକୁରଙ୍କର ପୋଛା ହେବ, ପ୍ରତିଦିନ ଠାକୁରଙ୍କ ଘର ଧୁଆ ହେବ। ମୋର ସବୁବେଳେ ଦୁଇଟା କପଡ଼ା, ଗୋଟେ ଠାକୁର ପୋଛା କପଡ଼ା ଆଉ ଗୋଟେ। ତ ଦେଖନ୍ତୁ, ମୁଁ ପ୍ରଥମେ ଠାକୁରଙ୍କୁ ପୋଛା ପୋଛି କରିଦେଲି। ତାପରେ ସେ ପାଣିଟା ଫୋପାଡ଼ି ଦେଇକି ପୁଣି ସାନି ପାଣି ଆଣିଲି ଘର ପୋଛିବାକୁ। କାହିଁକିନା ଯେଉଁ ଠାକୁରଙ୍କର ମୁଣ୍ଡ ଫୁଣ୍ଡ ପୋଛା ପୋଛି କରିଥିବି, ସେଥିରେ ଚନ୍ଦନ ସିନ୍ଦୁର ସବୁ ଲାଗିଥିବ। ତ ମୁଁ ଯଦି ଘର ପୋଛିବି, ପୁଣି ମୋରି ପାଦରେ ଯିବ ନା। ତ ସେଥିପାଇଁ ସେ ପାଣିଟା ଆଗ ଫୋପାଡ଼ି ଦେଲି। ତ ତାପରେ ମୁଁ ପୁଣି ସାନି ପାଣି ଆଣିକି ଘର ଭଲ ଭାବରେ ପୋଛାପୋଛି କରି, କ୍ଲିନ୍ କରିକି ଘର ପୋଛାପୋଛି କଲି। କାହିଁକିନା ଜଲ୍ଦି ଏପଟୁ କାମ ଛିଣ୍ଡିଲେ ପୁଣି ସେପଟେ ପିଲାମାନେ ସବୁ ଶୋଇଛନ୍ତି, କେହି ଉଠି ନାହାନ୍ତି। ବାପ, ଝିଅ, ପୁଅ ସମସ୍ତେ ପୁରା ନିଦରେ ଶୋଇଛନ୍ତି। ତେଣୁକରି ସବୁ କାମ ଛିଣ୍ଡି ସାରିଲେ ପୁଣି ସେମାନଙ୍କର ଖାଇବା ପିଇବା ସବୁ ହେବ। ତାପରେ ଆଜି ଟିକେ ଠାକୁରଙ୍କ ଘରେ ଅଧିକ କାମ ଲାଗିବ, କାହିଁକି ନା ପ୍ରଭୁ ଜଗନ୍ନାଥଙ୍କର ଗାଧୁଆ ଆଜି। ଆଜିଠୁ ପ୍ରଭୁଙ୍କର ମାନେ ଜ୍ୱର ଆସିଯିବ, ଗାଧୁଆ। ତ ଆମେ ତ ଆଉ ଏମିତିଆ ମନ୍ଦିରରେ ଯେମିତି ହେଉଛି ସେତେ ରୀତିନୀତିରେ କରିପାରିବାନି। ତ ଯେତିକି ମୋ ଦ୍ୱାରା ସମ୍ଭବ, ମୁଁ ତ ସେତିକି କରେ। ସବୁ ଓଷା ପୁନେଇ ପର୍ବ ଯେତିକି ମୋ ଦ୍ୱାରା ସମ୍ଭବ, ମୁଁ ସବୁବେଳେ ସବୁ କରେ। ତ ଦେଖନ୍ତୁ, ଏଠି ମୁଁ ମୋର ଠାକୁର ଘରଟି ପୁରା ପୋଛାପୋଛି କରିକି କ୍ଲିନ୍ କରିଦେଲି। ପୋଛାପୋଛି କରିକି କଲି। ଏପଟେ କିନ୍ତୁ ମାନେ ବି ଲାଗୁଛି କି କାଳେ ପୁଅ ଉଠିଯିବ, ଡେରି ହେଇଯିବ। ତେଣୁକରି ପୂଜା ଟିକେ ମୁଁ ଜଲ୍ଦି ଜଲ୍ଦି ତରବର ହେଇକି ଆରମ୍ଭ କରୁଛି। ତ ପ୍ରଥମେ ମୁଁ ବା ସବୁ ମାନେ ଆଗ ଠାକୁରଙ୍କର ବାସନ ମାଜିକି ଆଣିକି ଇଏ କଲି। ବାସନ ମଜା ସେଇଟା ତ ମୁଁ ଦେଖେଇ ପାରିଲିନି। ହେଲା ବିଘ୍ନଦାତାଙ୍କ ପାଖରେ ଆଗ, ଗଣେଶଙ୍କ ପାଖରେ ପାଣି ଥୋଇଲି, ତାପରେ ଲକ୍ଷ୍ମୀଙ୍କ ପାଖରେ ଏତକ ଫୁଲ। ଦେଖନ୍ତୁ, ଆମ ଛାତ ଉପରେ ଥିବା ମୋର ଛୋଟ ବଗିଚା। ତ ମୁଁ ତ ଆପଣ ଆର ବ୍ଲଗ୍ରେ ସବୁ ଦେଖାଉଛି ମୋ ଫୁଲ ଗଛ ଗୁଡ଼ାକୁ। ତ ଫୁଲ ଗଛରୁ ଫୁଲ ତୋଳିକି ସକାଳୁ ନେଇ ଆସିକି ଥୋଇଲି। ତାପରେ ଗାଧୋଇବା ପାଇଁ ନେଇ ଆସିଲି ପ୍ରଭୁଙ୍କୁ। ତ ଦେବସ୍ନାନ ପୂର୍ଣ୍ଣମୀ, ଜଗନ୍ନାଥ ଜଗନ୍ନାଥ, କିନ୍ତୁ ବଳଭଦ୍ର ହେଲେ ବଡ଼ ଭାଇନା, ତାଙ୍କୁ ଆଗ ଆଣିକି ଥୋଇବି। ତ ମୋର ତ ଏତେ ବଡ଼ ସିଂହାସନ ନାହିଁ ଯେ ମୁଁ କେଉଁଠି ଆଣି ପ୍ରଭୁଙ୍କୁ ଗାଧେଇବି। ତ ଗୋଟେ ବଡ଼ ପିତ୍ତଳ ଥାଳିଟେ ନେଇ ଆସିଲି, ଆଣିକି ଥୋଇଲି ଠାକୁରଙ୍କୁ। ମୁଁ ସବୁ ବର୍ଷ ଏମିତି ହିଁ କରେ ପ୍ରଭୁଙ୍କର ଗାଧୁଆରେ। ଯେଉଁ ଏତେ ବି ଠାକୁର ରଖିଛି ନା, ମୁଁ ସବୁ ଠାକୁରଙ୍କର ସବୁ ପୂଜାରେ ହିଁ ବିଧି ଯେମିତି କରିବା, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରେ। ତ ଠାକୁରଙ୍କ ଗାଧୋଇବା ପାଇଁ ପ୍ରଥମେ ମୋର ମୁଁ ପ୍ରଣାଳୀଟି ଆରମ୍ଭ କଲି। ଦେଖନ୍ତୁ, ପ୍ରଥମେ ଚନ୍ଦନ, କର୍ପୂର ଆଉ ଚୁଆ ସବୁ ପକାଇକି ମୁଁ ତୁଳସୀ ଆଉ ଆମର ଦୁବ ଏଇଟା ସବୁ ପକାଇକି ଠାକୁରଙ୍କର ଗାଧୁଆଟି ମୁଁ ଆରମ୍ଭ କଲି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି? ଯଦି ମୋ ଦ୍ୱାରା କିଛି ଭୁଲ ହୋଇଥିବ, ତାହେଲେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୁଁ ତ ପ୍ରଥମେ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା ମାଗିକି ହିଁ ଗାଧୁଆଟି ଆରମ୍ଭ କରିଛି, କାରଣ ପ୍ରଭୁଙ୍କର କେମିତି କ'ଣ ନୀତି ନିୟମ ମୁଁ ଜାଣିଥିବି ନ ଜାଣିଥିବି। ତ ସେଥିପାଇଁ ତୁଳସୀ ଆଉ ଦୁବରେ ତ ପ୍ରଭୁଙ୍କର ମନ ଖୁସି ରୁହେ ବୋଲି ମୁଁ ଶୁଣିଛି। ତ ସେଇଥିରେ ତ ଗାଧୋଇଲେ ସବୁ କିଛି ଦରକାର ନାହିଁ କିଛି। ତ ମୁଁ ପ୍ରଭୁଙ୍କ ଗାଧୁଆଟି ଆରମ୍ଭ କଲି। ଦେଖନ୍ତୁ, ଆଗ ମୁଁ ଦୁବ ଆଉ ତୁଳସୀରେ ପ୍ରଭୁଙ୍କୁ ମାନେ କର୍ପୂର ପାଣି ଛିଞ୍ଚିଲି। ତାପରେ ମୋର ମାନେ ଯେଉଁ ଆମର ଠାକୁରଙ୍କର ଏତେ ବି ତ ମୋତେ ମନ୍ତ୍ର ଆସିନି, କିନ୍ତୁ ଯେମିତି ଯାହା ବି ମନ୍ତ୍ର ଆସିଛି, ସେଇଟା ତ ମୁଁ ଆପଣମାନଙ୍କୁ ଦେଖି କହେ, ମାନେ ଇଏ କରିନି, କାରଣ ମୋତେ ଟିକେ ଭଲ ଲାଗେନି କେମିତି କ'ଣ ହେଇଥିବ ଭିଡ଼ିଓରେ। ତ ଏଇଠି ଦେଖନ୍ତୁ, ପ୍ରଭୁଙ୍କ ଗାଧୁଆ ଚାଲିଛି। ଠାକୁରଙ୍କୁ ଗାଧଉଛି, ତିନି ଠାକୁରଙ୍କୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନି ଠାକୁର। ତିନି ଠାକୁରଙ୍କର ଗାଧୁଆ ଚାଲିଛି। ଯେହେତୁ ଭିଡ଼ିଓଟା କରିବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି କି କ'ଣ ନା, ବଡ଼ ଝିଅ ଟିକେ ଧରିଥିଲେ କି ଯାହା ହେଇଥାନ୍ତା। ତା'ର ଯେହେତୁ ଦେହଟା ଭଲ ନାହିଁ, ସେ ଶୋଇଛି, ତ ସେଥିପାଇଁ ନିଜେ ନିଜେ କରିବାକୁ ପଡ଼ୁଛି। ତ ଆଗ ପ୍ରଭୁଙ୍କ କାମରେ ତ ଧ୍ୟାନ ଦେବାକୁ ପଡ଼ିବ ନା। ତ ପ୍ରଭୁଙ୍କୁ ଏଠି ଦେଖନ୍ତୁ, ପୁରା ପିତ୍ତଳ ଥାଳିରେ ତିନି ଠାକୁରଙ୍କୁ ବଢ଼ିଆ ମାଗେ ସଜେଇକି ଥୋଇ ଦେଇଛି, ଥୋଇଦେଲି। ଥୋଇ ସାରିଲା ପରେ ମୋର ମୁଁ ମାନେ ଯେମିତି ତାଙ୍କର ମାନେ ପ୍ରଥମ ଗାଧୁଆ ସରିଲା, ତାପରେ ତାଙ୍କୁ ପୁଣି ପୋଛାପୋଛି କରିବା ପୂର୍ବରୁ ତାଙ୍କୁ ଆଉଥରେ ପୁଣି ତାଙ୍କ ସ୍ଥାନରେ ନେଇ ବସିବା ପୂର୍ବରୁ ପୁଣି ଆଉ ଟିକେ ଦୁବ, ଫୁଲ, ପାଣି ପୁଣି ଥରେ ଛିଞ୍ଚା ହେବ। ଗଙ୍ଗା ଜଳ ବି ତା ଦେହରେ ପକେଇଛି, ସେଇଟା କହିବାକୁ ଭୁଲି ଯାଇଥିଲି, ସେଇଟା ମୁଁ ଦେଖେଇ ପାରିନଥିଲି ଭିଡ଼ିଓରେ। ପ୍ରଭୁଙ୍କର ପୁଣି ଦ୍ୱିତୀୟ ଗାଧୁଆ ଆରମ୍ଭ ହେଲା, ପ୍ରଭୁ ଜଗନ୍ନାଥଙ୍କର। ପ୍ରଭୁ, ମୋ ଦ୍ୱାରା ଯଦି କିଛି ଭୁଲ ଥିବ ତ ମୋତେ କ୍ଷମା କରିଦିଅ ସମସ୍ତେ, କାହିଁକିନା ଯେତିକି ଜାଣିଛି, ଯେମିତି ଜାଣିବି, ମୋ ଇଚ୍ଛାରେ ମୁଁ କରେ। ମୁଁ କାହାକୁ କିଛି ପଚାରେନି। ମୋତେ ଯେମିତି ବି ଆସେ, ଭଗବାନ ପାଇଁ କରିବାକୁ ଇଚ୍ଛା ହୁଏ ତ ମୁଁ କରେ। ମୋତେ ମାନେ ସବୁ ପୂଜା ପର୍ବରେ ମୋତେ ସବୁ ବିଧି କରିବାକୁ ନା ଘରେ ମୋତେ ବହୁତ ଭଲ ଲାଗେ। ଠାକୁରଙ୍କର, ସବୁ ଠାକୁରଙ୍କର, ଗଣେଶ ପୂଜା ଆସିଲେ ମୁଁ ଗଣେଶ ଠାକୁରଙ୍କୁ ପୂଜା କରେ। ମାନେ ଏମିତିକି ଯେତେ ବି ପିଲାମାନେ ପାଠ ପଢ଼ୁଛନ୍ତି ନା, ଗଣେଶ ଠାକୁର ପୂଜା କରେ। କୃଷ୍ଣ ଜନ୍ମ ଆସିଲେ ମୁଁ କୃଷ୍ଣଙ୍କ ପୂଜା କରେ। ଆଉ ଜଗନ୍ନାଥଙ୍କ, ସବୁ ଦେବଦେବୀଙ୍କର ପୂଜା ମାନେ ସର୍କଲ୍ ଭିତରେ, ତାରି ଭିତରେ ମୋତେ ଯେମିତି ବି ଆସେ, ମୁଁ ଭଲସେ ପୂଜା କରେ। ତ ମୋ ଠାକୁର ଘର ଲୁକ୍ଟା ତ ଆପଣମାନଙ୍କୁ ମୁଁ ଅନେକ ଭିଡ଼ିଓରେ ଦେଖେଇଛି, କେମିତି କ'ଣ ଲାଗୁଛି କମେଣ୍ଟ। ତ ଆମର ତ ଗାଁରେ ବହୁତ ପ୍ରବଳ ଘର ଦ୍ୱାର ଅଛି, କିନ୍ତୁ ଯେହେତୁ ସାର୍ଙ୍କର ସର୍ଭିସଟା ପୁରୀରେ, ତ ଜଗନ୍ନାଥଙ୍କର ଇଚ୍ଛା ହେଲା, ଆଶୀର୍ବାଦ। ଆମ ଇଚ୍ଛାରେ ତ କିଛି ନାହିଁ। ପ୍ରଭୁଙ୍କର, ଜଗନ୍ନାଥଙ୍କ ଧାମରେ ଘର କରିବା ଗୋଟେ ଛୋଟିଆ କଥା ନୁହଁ। ତ ପ୍ରଭୁଙ୍କ ଆଶୀର୍ବାଦ ଆସିଲା, ତ ପ୍ରଭୁ ଘର ଖଣ୍ଡେ ଦେଇଛନ୍ତି, ତାଙ୍କ ଆସ୍ଥାନଟା ଆମେ ଏମିତି ତିଆରି କରିଛୁ। ଆପଣମାନଙ୍କୁ ସବୁ କେମିତି ଲାଗୁଛି ମୋ ଠାକୁର ଘର, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ମୋ ବଗିଚାରେ କେତେ ମନ୍ଦାର ଫୁଲ ଫୁଟିଥିଲା। ତ ମୁଁ ଏଠି ମାନେ ରଖିଛି କାକଟପୁର ମଙ୍ଗଳା, ଘଟଗାଁ ତାରିଣୀ, ତାପରେ ବାଟ ମଙ୍ଗଳା, ସମ୍ବଲାଇ, ସବୁ ଠାକୁରଙ୍କର, ରାମଚଣ୍ଡୀ, ସମସ୍ତଙ୍କର ଫଟୋ ରଖିଛି। ମନ୍ଦାର ଫୁଲରେ ମାନେ ସେମାନଙ୍କୁ ସଜେଇବି। ମୋର ମାନେ ଠାକୁର ଘରରେ ଫୁଲ ସଜେଇବା ଲୁକ୍ଟା ଦେଖନ୍ତୁ କେମିତି। ଆଉ କ'ଣ କହିବି? ସକାଳେ ତ ସବୁଦିନ ହେଲା ମାନେ ଏମିତି ଆମର ପୂଜା ପୂଜି। ତାପରେ ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଫୁଲ ତ ସଜେଇ ବ୍ୟସ୍ତ। ମାନେ ମନ୍ଦାର ଫୁଲ କେଉଁ ଠାକୁରଙ୍କ ପାଖରେ ଆଉ ଲାଗିବନି ନା, ତ ସବୁ ମାଆଙ୍କ ପାଖରେ ଲାଗିବ, ବିଘ୍ନଦାତାଙ୍କ ପାଖରେ ଲାଗିବ। ତ ମୁଁ ଏଠି ମନ୍ଦାର ଫୁଲରା ସବୁ ଗୋଟେ ଟିକେ କାଢ଼ିକି ଆଗ ସଜେଇଦେଲି। ଏ ସବୁ ଫୁଲ ନା ଆମ ବଗିଚାରେ ହିଁ ଫୁଟୁଛି। ତ ମୁଁ ତ ସବୁବେଳେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି, ଆମ ବଗିଚା ଯେତେ ବିଭିନ୍ନ ପ୍ରକାର ଫୁଲ ଫୁଟୁଛି ବଗିଚାରେ। ତ ମୋ ଠାକୁରଙ୍କ ସଜିଆ ପୁରା ଫୁଲ ହେଇଗଲା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଠାକୁରଙ୍କୁ ପୂଜିବା ଲୁକ୍ଟା। ଆଉ ଟୋଟାଲ୍ ଫୁଲ ସଜିଆ ହିଁ ସରିଗଲା, କାହିଁକି ନା ପୁରା ଫୁଲ ସଜାରେ ଭିଡ଼ିଓଟା ମୁଁ କରିପାରିଲି ନା, ଏକା ହିଁ ନିଜେ କରୁଛି ନା, ସେଥିପାଇଁ। ତ ତାପରେ ମୁଁ ନେଇ ଆସିଲି ଦୁଇଟା ଅଖଣ୍ଡ ଦୀପ ଲଗାଇବା ପାଇଁ। ମୁଁ ନା ମୋ ପୂଜା ଘରେ ସବୁବେଳେ ଦୁଇଟା ଅଖଣ୍ଡ ଦୀପ ଲଗାଏ, କାହିଁକି ନା ଗୋଟେ ଦୀପ ଲଗାଏ ନା ଆମ ସାର୍ଙ୍କ ପାଇଁ କି ସବୁବେଳେ ସେ ବାହାରକୁ ଯାଉଛନ୍ତି, ଇଆଡ଼େ ଯାଉଛନ୍ତି, ତ ସେଇଟା ମୁଁ ତାଙ୍କ ପାଇଁ ପର୍ସନାଲ୍ ଲଗାଏ। ସେ ଦୀପରେ ମାନେ ସେଇଟା ହିଁ ତାଙ୍କ ପାଇଁ ଲଗାଏ। ତ ମୁଁ ଦୁଇଟା ଦୀପ ଯେଉଁ ବସାଏ, ଗୋଟେ ଏଇଟା ହେଲା ସାର୍ଙ୍କ ପାଇଁ ବସାଏ କି ସବୁବେଳେ ଯାଉଛନ୍ତି ନା, ତାଙ୍କ ପାଇଁ ମୁଁ ଗୋଟେ ଅଲଗା ଦୀପ ବସାଏ। ତାଙ୍କ ଦୀପ ଭିତରେ ମୁଁ କାହାକୁ ବି ସେୟାର କରେନି। ତ ସେ ଦୀପଟା ହିଁ ତାଙ୍କ ପାଇଁ ବସେ। ଆଉ ଯେଉଁ ଗୋଟେ ଦୀପ ବସେ, ଅଖଣ୍ଡ ଦୀପ, ସେଇଟା ସମସ୍ତଙ୍କ ପାଇଁ ବସେ, ଶାଶୁଘର ଲୋକ, ବାପଘର ଲୋକ, ଭଉଣୀ, ପିଲାମାନେ। ତ ମୁଁ ସମସ୍ତଙ୍କ ପାଇଁ ଗୋଟେ ଦୀପ ବସାଏ, କାହିଁକିନା ତ ଗୋଟେ ଝିଅଟା ହିଁ ସବୁବେଳେ ଚାହିଁବ ଯେ ତା'ର ସମସ୍ତେ ଭଲରେ ରୁହନ୍ତୁ, ବାପଘରେ ଭଲରେ ରୁହନ୍ତୁ, ଶାଶୁଘରେ ଭଲରେ ରୁହନ୍ତୁ, ଭଉଣୀ ଭଲରେ ରୁହନ୍ତୁ। ତେଣୁ ଯାହାହେଲେ ତ ନାରୀ ଜୀବନଟା ହିଁ ସେଇଆ ନା, ସେ ଯେ ପର୍ଯ୍ୟନ୍ତ ବଞ୍ଚିଥିବ ନା, ସମସ୍ତଙ୍କୁ ଖୁସିରେ ରହିବା ହିଁ ଦେଖିବା ତା'ର କର୍ତ୍ତବ୍ୟ। ଆଉ ସେଇଟା କେହି ମଣିଷ ବୁଝିପାରିବେନି। ତ ସେ ସବୁବେଳେ ହିଁ ଚାହିଁବ କି କାହାର କେମିତି କିଛି ନ ହଉ, ସମସ୍ତେ ସବୁଠି ଭଲରେ ରୁହନ୍ତୁ। ସବୁବେଳେ ହିଁ ଗୋଟେ ମାନେ ଯେଉଁ କୁହନ୍ତିନି, ଝିଅ ଜୀବନ ବହୁତ କଷ୍ଟ। ସବୁବେଳେ ଗୋଟେ ଝିଅ ହିଁ ଚାହିଁବ ତା ଶାଶୁଘର, ତା ବାପଘର ଆଉ ତା'ର ବନ୍ଧୁ ସମସ୍ତେ ସବୁଠି ଭଲରେ ରୁହନ୍ତୁ, ଆଉ ସମସ୍ତଙ୍କ ମନ ସମସ୍ତଙ୍କ ସହିତ ମିଶିଥାଉ। ତ ଗୋଟେ ଝିଅର ମନଟା ସେଇଠି ହିଁ ସବୁବେଳେ ଖୁସି ରହେ। ତ ମୁଁ ସେଥିପାଇଁ ଦୁଇଟା ଦୀପ ସବୁବେଳେ ବସେଇଥାଏ। ତ ତାପରେ ଦେଖନ୍ତୁ, ମୁଁ ଏଠି କର୍ପୂର ଆଳତି କଲି। ସବୁବେଳେ ହିଁ ମୋ ଠାକୁର ଘରେ ମୁଁ ମାନେ ପ୍ରଥମେ ଦୀପ ବସେଇବି, ତାପରେ ଧୂପ ଲଗେଇବି, ତାପରେ କର୍ପୂର ଆଳତି କରିବି, ତାପରେ ଝୁଣା ଧୂପ ଦେବି। ତ ମାନେ ଏଇଟା ପ୍ରତିଦିନ ମୋର। ଆଜି ମାନେ ଦେବସ୍ନାନ ପୂର୍ଣ୍ଣମୀ, ସବୁଦିନ ହିଁ ମୋର ଏମିତି ହିଁ ଚାଲିଥାଏ। ତ ପୂଜା ତ ବର୍ତ୍ତମାନ ମୁଁ ଏନୁ ତ ପୂଜା ମୁଁ ଏଇନୁ ପ୍ରାୟ କେତେଟା ସମୟରେ କରୁଛି ସେଇଟା ଆପଣମାନଙ୍କୁ କହୁଛି। ଏଇନୁ ପ୍ରାୟ ରାତି 4ଟା ରାତି ହେବ, ମୋର ପୂଜା ଚାଲିଛି। କିନ୍ତୁ ସେଇଟା ମୁଁ ଆପଣଙ୍କୁ ଟାଇମ୍ଟା ଦେଖାଇ ପାରୁନି, କାହିଁକି ନା ମୋ ରୁମ୍କୁ ଯାଇକି ଯଦି ଲାଇଟ୍ ମାରିବି ନା, ଏଇନୁ ପୁଅ ଉଠି ପଡ଼ିବ। ତ ସେଥିପାଇଁ କି ମୁଁ ଟାଇମ୍ଟା ଆପଣମାନେ ଦେଖାଇ ପାରୁନି। ତ ମୁଁ ସବୁବେଳେ ହିଁ 4ଟା ରାତିରେ ଉଠିକି ପୂଜା କରିଦିଏ, କାହିଁକିନା ପୁଅ ଯେହେତୁ ଛୋଟ, ଉଠିକି ହଇରାଣ କରିବ ଆଉ ପିଲାମାନେ ସ୍କୁଲ ଖୋଲିଥିବେ। ଏଠି ଦେଖନ୍ତୁ, ମୁଁ ତିନିଟା ଦୀପ ଲଗେଇଛି। ଏ ତିନିଟା ଦୀପ କାହା ପାଇଁ ଜାଣିଛନ୍ତି? ଏ ତିନିଟା ଦୀପ ମୁଁ ମା ବୁଦ୍ଧି ବାମନ ବସେଇଛି ତାଙ୍କ ପାଖରେ, ମୋ ତିନି ପିଲାଙ୍କ ପାଇଁ ଲଗେଇଛି, ମୋ ବଡ଼ ଝିଅ, ମୋ ସାନ ଝିଅ, ମୋ। ସେ ତିନିଟା ଦୀପ ମାନେ ସବୁବେଳେ ହିଁ ମୁଁ ଲଗାଏ। ଗୋଟେ ସାରଙ୍କର, ଗୋଟେ ମୋ ତିନି ପିଲାଙ୍କର ଆଉ ଗୋଟେ ମୋ ଫ୍ୟାମିଲି ପାଇଁ। ତ ଦେଖନ୍ତୁ, ଏଠି ମୋର ଝୁଣା ଦୀପ ଆଳତି ସରିଲା। ଆଉ ମାନେ କ'ଣ କହିବି, ପୂଜା ମାନେ ବର୍ତ୍ତମାନ ମୋର 5ଟା ବାଜିଲା ବେଳକୁ ମୋର ପୂଜା ଅଲରେଡ଼ି ସରିଯାଇଥିବ। ଆଉ ଭଗବାନଙ୍କୁ ପୂଜା କରେ, ସବୁବେଳେ ଡାକେ ସମସ୍ତେ ସବୁଠୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋତେ ନା ସୁଖରେ ଦୁଃଖରେ ସବୁଠାରୁ ମୋତେ କିଏ ବେଶୀ କରି ଜାଣିଛ? ମୋ ଭଉଣୀ। ଆଉ ସିଏ ହିଁ ମାନେ ମୋ ସୁଖ ଦୁଃଖର ସବୁଥିରେ ସାଥ୍ ଦିଏ। ଭଗବାନ ତାକୁ, ତା ପୁଅକୁ ସବୁବେଳେ ଖୁସିରେ ରଖନ୍ତୁ। ତ ମୋ ଠାକୁର ପୂଜା ସରିଲା, ଠାକୁର ଘର କବାଟ ଦିଆହେଲା, ପୁଣି ସନ୍ଧ୍ୟା 5ଟାକୁ ଗଲା। ରହୁଛି।